ଭବିଷ୍ୟତରେ ହିମାଳୟର ସ୍ଥାନ ନେବ ସୋମାଳୟ। ନୂଆ ଭୂତାତ୍ତ୍ୱିକ ଗବେଷଣାରୁ ମିଳିଛି ଚମକେଇ ଦେଲା ଭଳି ତଥ୍ୟ। ତେବେ କ'ଣ ସେହି ସୋମାଳୟ, କାହିଁକି ଦିଆଯାଇଛି ଏପରି ନା, କେତେ ବର୍ଷ ପରେ ଘଟିବ ଏହି ଘଟଣା। ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଏ। ହିମାଳୟ ପର୍ବତମାଳା ଭାରତ ସମେତ ପଡ଼ୋଶୀ ଦେଶକୁ ମଧ୍ୟ ବ୍ୟାପିଛି। ଏହି ପର୍ବତମାଳାରେ ରହିଛି ବିଶ୍ୱର ସବୁଠୁ ଉଚ୍ଚ ଶୃଙ୍ଗ ଏଭରେଷ୍ଟ। ଭାରତର ଧର୍ମ, ସଂସ୍କୃତି, ଭୌଗୋଳିକତା ଏବଂ ଜୀବନ ଜୀବିକା ସହ ବେଶ ଓତପ୍ରୋତ ଭାବେ ଜଡ଼ିତ ହିମାଳୟ। ଏହା ସହିତ ଅତି କମ୍ରେ 100ଟି ଶୃଙ୍ଗକୁ ଧାରଣ କରିଥିବା ହିମାଳୟ ସମୁଦ୍ର ତଳେ ଥିବା 2ଟି ପ୍ଲେଟ୍ ଧକ୍କା ଖାଇ ପ୍ରାୟ 7 କୋଟି ବର୍ଷ ତଳେ ସୃଷ୍ଟି ହୋଇଥିବାର କୁହାଯାଏ। ତେବେ ସେହି ହିମାଳୟକୁ ନେଇ ଏବେ ଆସିଛି ଏକ ବଡ଼ ଖବର। ଆଗକୁ ହିମାଳୟର ସ୍ଥାନ ନେବାକୁ ଯାଉଛି ଆଉ ଏକ ପର୍ବତ ବା ପର୍ବତମାଳା, ଯାହାର ନାଁ ରହିବ ସୋମାଳୟ। ତେବେ କାହିଁକି ଏହାର ନାଁ ଏପରି ପଛା ଯାଇଛି, ଏହି ନାଁ ପଛରେ କ'ଣ ରହିଛି ରହସ୍ୟ? ନିକଟରେ ନେଦରଲ୍ୟାଣ୍ଡର ଅଟ୍ରେକ୍ଟ ୟୁନିଭର୍ସିଟିର ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ଡାଉଏ ଭାନ୍ ହିନ୍ସନ୍ ବର୍ଗେନ୍ଙ୍କ ନେତୃତ୍ୱରେ ଏକ ଗବେଷଣା କରାଯାଇଥିଲା। ସେଥିରୁ ଜଣାପଡ଼ିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମିଳିଥିବା ତଥ୍ୟ ଅନୁସାରେ ପ୍ରକୃତିର ଯେଉଁ ଭୌଗୋଳିକ ପ୍ରକ୍ରିୟାରେ ହିମାଳୟ ସୃଷ୍ଟି ହୋଇଥିଲା, ଠିକ୍ ସେହି ପ୍ରକ୍ରିୟାରେ ଆଜକୁ 20 କୋଟି ବର୍ଷ ପରେ ସୃଷ୍ଟି ହେବ ଆଉ ଏକ ନୂଆ ପର୍ବତମାଳା, ଯାହାର ନାଁ ରହିବ ସୋମାଳୟ ମାଉଣ୍ଟେନ୍ ରେଞ୍ଜ। ଏହାର କାରଣ ପର୍ବତ ଶ୍ରେଣୀ ସୃଷ୍ଟି ହେବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, ଯାହାକୁ ରୁଲ୍ସ ଅଫ୍ ମାଉଣ୍ଟେନ୍ ବିଲ୍ଡିଂ ବୋଲି କୁହାଯାଏ। ଏକ ସ୍ୱତନ୍ତ୍ର କମ୍ପ୍ୟୁଟର ମଡେଲ ବା ସଫ୍ଟୱେୟାର ବ୍ୟବହାର କରି ଗବେଷକମାନେ ଜାଣିପାରିଛନ୍ତି ପର୍ବତ ଶ୍ରେଣୀ ସୃଷ୍ଟି ହେବାର ନିୟମ ଅନୁସାରେ ଆଗାମୀ 20 କୋଟି ବର୍ଷ ବେଳକୁ ସୃଷ୍ଟି ହେବ ସୋମାଳୟ। ଏହାଦ୍ୱାରା ଆଫ୍ରିକୀୟ ଦେଶ ସୋମାଲିଆ ମୂଳ ଭୂଖଣ୍ଡରୁ ଅଲଗା ହୋଇ ଭାରତ ସହିତ ଧକ୍କା ଖାଇବ। ଏହାପରେ ଦୁଇ ଭୂଖଣ୍ଡର ଟେକ୍ନୋନିକ୍ ପ୍ଲେଟ୍ ମିଶିଯାଇ ଉପରକୁ ଉଠିଯିବା ସହିତ ଏକ ନୂଆ ଉଚ୍ଚ ପର୍ବତମାଳା ସୃଷ୍ଟି ହେବ, ଯେପରି ହିମାଳୟ ସୃଷ୍ଟି ହୋଇଥିଲା। ତେଣୁ ନୂଆ ପର୍ବତମାଳାର ନାଁ ରହିବ ସୋମାଳୟ। ତେବେ ଆଉ ଏକ ବଡ଼ କଥା ହେଉଛି, ଏହି ଧକ୍କା ଖାଇବା ପ୍ରକ୍ରିୟାରେ ଉତ୍ତର ପଶ୍ଚିମ ଭାରତ 50 କିଲୋମିଟର ଭୂଗର୍ଭକୁ ଚାଲିଯିବ। ମାତ୍ର ପୁଣି କିଛି ବର୍ଷ ପରେ ସୋମାଲିଆ ପ୍ଲେଟ୍ ହିମାଳୟ ସ୍ଥାନକୁ ଆସିବା ପରେ ଏହା ନିଜ ସ୍ଥାନକୁ ଆସିବ ବୋଲି ଭବିଷ୍ୟବାଣୀ କରାଯାଇଛି। କାରଣ ଏହି ପ୍ରକାର ସମାନ ଘଟଣା ପ୍ରାୟ 40 କୋଟି ବର୍ଷ ତଳେ ନରୱେରେ ମଧ୍ୟ ଘଟିଥିଲା। ତେବେ ସୋମାଳୟ ହିମାଳୟର ସ୍ଥାନ ନେବା ବେଳକୁ ବର୍ତ୍ତମାନର ଜୀବଜଗତ ନଥିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।